ଗୁଡ୍ ଫ୍ରାଇଡ଼େ ଭଳିଆ ଦିନରେ କାହିଁକି କାନ୍ଦିବି? ଏଭ୍ରିୱାନ୍, ଆଜିର ଦିନ ଆରମ୍ଭ ହୋଇଥିଲା ମୋ ଗେଲି ପାଖରୁ। ନିତ୍ୟକର୍ମ ସାରି ମୁଁ ଲାଗି ପଡ଼ିଥିଲି ରୋଷେଇରେ। ପରେ ଗେଲିକୁ ଖୁଆଇଥିଲି, ଦେନ୍ ଆମେ ସମସ୍ତେ ଖାଇଥିଲୁ। ଭୁଜା ହେଇକି ମର୍ଣ୍ଣିଂରେ ପୁଣି ମୁଢ଼ି ଖିଆ ହବନି, ଏଇଟା କ'ଣ ପସିବୁଲ୍? ସତେ ଯେମିତିକି ମୁଢ଼ି ଆମର ଜାତୀୟ ଖାଦ୍ୟ। ଅଥୁଆ କାମ ସାରି ପୁଣି ଲାଗି ପଡ଼ିଥିଲି ମୁଁ ଲଞ୍ଚ ପ୍ରିପାରେସନରେ। ଏବେ କହୁଛି ମୋ କାନ୍ଦିବାର ରିଜିନ୍। ଏଇ ଦେଖନ୍ତୁ, ମୋ କାନ୍ଦିବାର କାରଣ ସବୁ କ'ଣ। ୱେଟ୍ ୱେଟ୍, ମୁଁ ରୋଷେଇ କରିବି, ମୋ ଝିଅ ପୁଣି ମୋତେ ସାହାଯ୍ୟ କରିବନି, ଏଇଟା କ'ଣ ପସିବଲ୍ ହବ? ଆଉ ତାକୁ ଖୁଏଇବା କୋଉ ଗୋଟେ ଯୁଦ୍ଧ ଲଢ଼ିବାଠୁ କମ୍ ନୁହେଁ। ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ, ଏସବୁ ରିଲେଟ୍ କରିପାରୁଥିବେ। ଆଜି ଅଫ୍ ଥିବାରୁ ଆମେ ବାହାରି ପଡ଼ିଥିଲୁ ଟିକେ ବୁଲିବାକୁ। ଲୋକେସନ୍ ଦେଖି ଆମ ପାଖାପାଖି ଲୋକ ନିହାତି ଜାଣିପାରୁଥିବେ ଏ ଲୋକେସନ୍ଟା କେଉଁଠି। ଆଉ ଯେଉଁମାନେ ଜାଣିପାରୁଛନ୍ତି, ସେମାନେ ନିହାତି କମେଣ୍ଟ କରିବେ। ଧନ ଆମର ବହୁତ ଖୁସି, କାରଣ ସେ ବୁଲିବାକୁ ଆସିଛି। ନିଅନ୍ତୁ, ଦେଖନ୍ତୁ ମୋ ସ୍ୱାମୀ ମହାଶୟକୁ, ଏଇଠି ବି ଫୋନରେ ବିଜି। କ'ଣ କରିବା, ବିଜି ପର୍ସନ୍ ତ, ସବୁବେଳେ ତ କାମ, ଆଉ କ'ଣ ଆଉ କରାଯିବ? ଆଉ ମୋ ଝିଅ ଖାଲି କହୁଛି, "ମାମା, ଏଇ ଦୋଳିରେ ବସିବା?" "ନା ନା ନା, ସେଇ ଦୋଳିରେ ବସିବା।" "ନା ମାମା, ଆର ଦୋଳିରେ ବସିବା।" ତାର ଖାଲି ଗୋଟେ ପରେ ଗୋଟେ ଦୋଳି ଏକ୍ସଚେଞ୍ଜ। ଆରେ ରେ, ମୋ ଝିଅ ସହିତ ଖେଳୁଥିବା ଏ ଛୋଟ ପିଲା ଜଣକ କିଏ କି, ଆପଣମାନେ ଜାଣିପାରୁଛନ୍ତି ତ? ସିଏ ଆଜିର ଇଭିନିଂକୁ ପୁରା ଏନ୍ଜୟ କରୁଛି। ଦେଖନ୍ତୁ, ସେ କେତେ ଖୁସି ଅଛି। ଆଉ ଜଣେ ଛୋଟ ପିଲା ବି ଅଛନ୍ତି, ଟିକେ ୱେଟ୍ କରନ୍ତୁ, ସେ ବିହାଇଣ୍ଡ the କ୍ୟାମେରାରେ ଅଛନ୍ତି। ସ୍ୱାମୀଙ୍କ ସହ ବୁଲିବାକୁ ଆସିବୁ ଆଉ ପୁଣି ପେଟ ପୂଜା ହବନି, ଏଇଟା କ'ଣ ଗୋଟେ କଥା? ଆଗ ଗୁପଚୁପ୍ ଟିକେ ଖାଇନେଇ ଆମେ ଅଗ୍ରସର ହେଲୁ ଫାଷ୍ଟ ଫୁଡ୍ ଦୋକାନ ଆଡ଼କୁ। କଣ କରିବା, ଅନ୍ୟମାନଙ୍କୁ ଫାଷ୍ଟ ଫୁଡ୍ ନ ଖାଇବାକୁ ଆଡ଼ଭାଇସ୍ ଦେଇକି ନିଜେ ଖାଇ ନେଉଛି। ଖୋଲେଇଛି ଆମର, ବାପା ନ ଖୁଆଇଲେ ଖାଇବନି। ଆସିଲା ବେଳେ ବାପା ବୋଉଙ୍କ ପାଇଁ ପାର୍ସଲ ନେଇ ଆସିଥିଲି। ଧନ ତାର ଦୁଇ ଫ୍ରେଣ୍ଡ ମାନେ ଆମ ଦୁଇ ଦିଦିଙ୍କୁ କ୍ୟୁଟ୍ ବାଲା ପପି ଦେଇ ଏଇଠି ବିଦାୟ।